ତୁମ ନାଁ କ'ଣ? ମୋ ନାଁ ଅଲବ୍ୟ ବେହେରା। କ'ଣ କ'ଣ କେତେ ମଇଁଷି ରଖିଛନ୍ତି? ମଇଁଷି ଅଛନ୍ତି ସବୁ ବାରଟା ଖଣ୍ଡେ। କେଉଁ ମଇଁଷି ଏସବୁ? ଏ ଫାର୍ମ ମଇଁଷି ଆଉ। କେମିତି କ'ଣ କରନ୍ତି କେମିତି ସକାଳୁ? ସକାଳୁ କ'ଣ ତାଙ୍କର ଦୁଆଁ ବନ୍ଧା ଚୋକଡ଼ ଖିଆ ଏତେ ସବୁ କାମ ତାଙ୍କର। କେତେ ଟଙ୍କା ରୋଜଗାର ହୁଏ? କେତେ ଲିଟର କ୍ଷୀର ଦିଅନ୍ତି? କ୍ଷୀର 20 ଲିଟର ଦିଅନ୍ତି ଆଉ। ଦୁଆଳିଆ କେତେଟା? ଦୁଆଳିଆ 3-4ଟା ଖଣ୍ଡେ। ଯେ କ'ଣ କେମିତି ରଖିଛନ୍ତି? କେତେ ବର୍ଷ ହେଲାଣି? ହଁ ହେଇଗଲିଣି 10-20 ବର୍ଷ। ଏଇଥିରୁ କ'ଣ ସବୁ ଖର୍ଚ୍ଚ ବାର୍ଚ୍ଚ? ହଁ ହଁ ସବୁ ଏଇଥିରୁ କ'ଣ ଖର୍ଚ୍ଚ ବାର୍ଚ୍ଚ? ଖର୍ଚ୍ଚ ବାର୍ଚ୍ଚ ମାନେ ବନ୍ଧୁ ବାନ୍ଧବ ମାନେ ଯୁଅ ପୁଅ ଯେଉଁ ରୋଗ ବୈରାଗ ହେଲେ ସବୁ ଏଇଥିରୁ ଖର୍ଚ୍ଚ ବାର୍ଚ୍ଚ ହୋଇ ଆଉ। ପିଲାଙ୍କ ପାଠପଢ଼ା? ପିଲାଙ୍କ ପାଠପଢ଼ା ବି ଏଇଥିରୁ। ଆଉ କ'ଣ କହିବି? ଗୋଟେ ଗୋଟେ ମଇଁଷ ଦାମ କେତେ? ହଁ ମଇଁଷି ଦାମ 40,000, 50,000, 60,000 ମଇଁଷି ଦେଖିକିରି ଆଉ। ତ କେମିତି ଚରିଆଚରି କରିବାଆଡ଼େ? ଚରିଆଚରି ସାଡ଼େ ସକାଳୁ 10-11 ବେଳକୁ ଫିଟନ୍ତି। ନାଇଁ ଏଇ ପଡ଼ିଆ ଫଡ଼ିଆ ସବୁ ବୁଲନ୍ତି ଆଉ। ଜଗିକିରି ଫୁଣି କେତେବେଳକୁ ଦିଅ? ଫେରେ 6 ବେଳକୁ। ଗୋଟେ ଗୋଟେ ମଇଁଷି କେତେ ଲିଟର କ୍ଷୀର ଦିଏ? ଆଉ ଗୋଟେ ଗୋଟେ 7-8 ଲିଟର ନା ଦିଅନ୍ତି ଆଉ। କ୍ଷୀର ଦିଅନ୍ତି? ସରକାର କିଛି ସାହାଯ୍ୟ ଫାହାଯ୍ୟ କଲେଣି? ସରକାର ସାହାଯ୍ୟ କିଛି ନାହିଁ। କ'ଣ କହିବେ ସରକାର? ସରକାର ବି କ'ଣ ଦିଅନ୍ତେ ଯଦି ଭଲ ହୁଅନ୍ତା ଆଉ। ସେପଟ ବୁଡ଼େଇ ଭାଇ ଟିକେ ଆସ। ତମ ନାଁ କ'ଣ? ବିଜୟର ବେହେରା। କେତେ ମଇଁଷି ରଖିଛନ୍ତି? ମଇଁଷି ଅଛନ୍ତି 10-15ଟା ଅଛନ୍ତି। କେମିତି କ'ଣ କରନ୍ତି? ଦୁଆ ହୁଅନ୍ତି 4ଟା। ହଁ ଆଉ ଜନ୍ମ କରିବେ। ହଁ ଆଉ ସେମିତି ବିକା ବିକି କ୍ଷୀର ଫିର ହଇ ଆଉ ଛଳାକଳି ହଉ। ପିଲା ଛୁଆ କେମିତି ପାଠପଢ଼ା ଏଇ ମଇଁଷିରୁ ସବୁ? ହଁ ତେଲ ଲୁଣ ଏଇ ମଇଁଷିରୁ ସବୁ। କ'ଣ କେମିତି କରନ୍ତି? ସକାଳେ କେତେବେଳେ କ'ଣ ଖାଇବାକୁ ଦିଅନ୍ତି? ମଇଁଷି କି ସେଇ ଚୋକଡ଼ ତ ଖାଆନ୍ତି ଆଉ। ଗୋଟେ ଗୋଟେ ମଇଁଷିର ଦାମ କେତେ? ମଇଁଷିକି ଚାହିଁକିରି ଦାମ 20,000, 25,000, 30,000, 40,000। ତଥାପି ଏଥିରେ କେତେ ପରିବାର ଚଳୁଛନ୍ତି?
ଆମେ ଆଠ ନଅ ଜଣ ଚଳୁଛୁ, ଏଇଥିରୁ ଦୁଇ ଭାଇ ଖାଟି ଅଛୁ, ପିଲା ପିଲି ହଁ, ଏଇଥିରେ ପିଲା ପାଠପଢ଼ା କ୍ଷୀର ହେଇଯାଏ କେତେ ହେଲେ ହଇ ନେଲେ ଆଉ ଜଣେ ତାପରେ ଯାହା ହଁ କ୍ଷୀର ଲିଟର କେତେ ଟଙ୍କା ବିକୁଛନ୍ତି? ପଚାଶ ଟଙ୍କା ଖାଟି କ୍ଷୀର କ'ଣ ସରକାର କିଛି ସାହାଯ୍ୟ ଫାହାଯ୍ୟ କିଛି କରୁଛି? କିଛି କିଛି ନାହିଁ, କେମିତି କେଉଁଠି ରଖନ୍ତି ଗୁହାଳେ? ସରକାର ସାହାଯ୍ୟ କ'ଣ କରନ୍ତି କାହିଁକି କେଉଁଠି ରଖନ୍ତି, କେମିତି ରଖନ୍ତି ଚାଷ? ମଇଁଷି ଇଆଡ଼େ ରହିଲେ ଖରାଦିନ ପାଟ ଆଡ଼ିକି ଯିବେ ରହିବେ,